ଓହୋ ଟୋକାଟା ସକାଳୁ ଯାଇଛି ଯେ କହିଲା ମୁଁ ଦେଖିଛି ଗୋଟେ କୁକୁଡ଼ା ନେଇ ଆସିବି କରିବା। ଧର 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 ରଖ ଜଲ୍ଦି। ଆରେ ରହ ଆକୁ ତୁ କୋଉଠୁ ଆଣିଲୁ? କଣ ଆରେ କୁକୁଡ଼ା କୋଉଠୁ ନେଇକି ଆଣିଲୁ ତୁ? ତମ ପା କହୁଥିଲ ଚିକେନ ଖାଇବ ବୋଲି କୁକୁଡ଼ା ନେଇ ଆଇଲି। ଆରେ ଆଣିଲୁ ଯେ କୋଉଠୁ ଆଣିଲୁ ଆକୁ? ଚଇତାରୁ ନେଇ ଆଇଲି। ଆରେ ଚଣ୍ଡାଳ ତୁ ଇଏ କଣ କଲୁ? ତୁ ଲାଷ୍ଟକୁ ଆଉ କୋଉଠି ତତେ ମିଳିଲାନି ତୁ ଚଇତା ଘରୁ ଆଣିଛୁ? ଆଉ କୋଉଠୁ ଆଣି ପଇସା ପାଖରେ ନଥିଲା ବା। ଆରେ ସିଏ ବା କଟା ହେଇନଥିବ ସିଏ ଆସିକି ପହଞ୍ଚିଯିବ। କିଏ ଗୋଟେ ଡାକୁଥିଲା ମତେ। ଦେଖ କେହି ଆଉ ଡାକୁ ନଥିବେ ସେଇ ଦେଖୁଥବ ତାର ପରା ଘର ବାହାରେ କ୍ୟାମେରା ଲାଗିଛି। ତୁ ନେଲେ ଲୁଙ୍ଗି ତଳେ ପୁରେଇ ଦବ। ତା ତଳେ ପୁରାନା ସିଏ ଖୁମ୍ପି ଦବ। ଖୁମ୍ପି ଦେଲେ କଣ ଫଳ ଗଳି ପଡିଛି? ଓହୋ ତତେ ଆଉ ବୁଝେଇ ହବନି। ସେ କୁକୁଡ଼ା ଧରି କୁଆଡେ ପଳେଇ ଆଇଲୁ? କୋଉ କୁକୁଡ଼ା? କୋଉ କୁକୁଡ଼ା?